ମାତ୍ର 2 ଦିନ ହେଲା ଭେଜ୍ ଖାଦ୍ୟ ଖାଇବା ପରେ ପିଲାମାନଙ୍କର ଆଜି ଅଳି ଥିଲା ନନ୍ଭେଜ୍ ଖାଇବା ପାଇଁ। କିନ୍ତୁ ଆଜି ସାଧା ବାର ଥିବାରୁ ନନ୍ଭେଜ୍ ରାନ୍ଧିବା ତ ସମ୍ଭବପର ନୁହେଁ। ସେଥିପାଇଁ ନନ୍ଭେଜ୍ ଭଳି ଦେଖାଯାଉଥିବା ଏକ ସ୍ୱାଦିଷ୍ଟ ଭେଜ୍ ରେସିପି ତିଆରି କଲି। ସେଥିପାଇଁ ପ୍ରଥମେ ଆଳୁକୁ ଭଲ ଭାବରେ ସିଝାଇ ନେଇ ସେଥିରେ କିଛି କର୍ଣ୍ଣଫ୍ଲୋର୍ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ଚକଟି ଦେଲି। ତାପରେ ପନିରକୁ ସୂକ୍ଷ୍ମ ଭାବରେ ଗ୍ରେଟ୍ କରି ସେଥିରେ କିଛି ହଳଦୀ ଗୁଣ୍ଡ, ଲୁଣ ଏବଂ ଲଙ୍କା ଗୁଣ୍ଡ ମିଶାଇ ଭଲ ଭାବରେ ଚକଟି ଦେଲି ଏବଂ ଛୋଟ ଛୋଟ ଗୋଲାକାର ଆକାର ଦେଇ ତାକୁ ତିଆରି କଲି। ପନିରର ବହୁତ ସାରା ଛୋଟ ଛୋଟ ଗୋଳା କରିସାରିବା ପରେ ପ୍ରସ୍ତୁତ କରିଥିବା ଆଳୁର ଚକଟାରୁ ଅଳ୍ପ ଅଳ୍ପ ନେଇ ହାତରେ ଚେପ୍ଟା କଲି। ମଝିରେ ପ୍ରସ୍ତୁତ ପନିରର ଛୋଟା ଗୋଲାଟାକୁ ପୁର ଭାବରେ ରଖି ଚାରିପଟୁ ବନ୍ଦ କରି ଓଭାଲ ଆକାରରେ ଗୋଲା ତିଆରି କରନ୍ତୁ। ଏହିପରି ସବୁ ଗୋଲା ପ୍ରସ୍ତୁତ କରିଦେଲି। ତାପରେ କଡ଼ାଇରେ ତେଲ ଗରମ କରି ପ୍ରସ୍ତୁତ କରିଥିବା ଓଭାଲ ଆକାରର ଗୋଲାଗୁଡ଼ିକୁ ମଧ୍ୟମ ଆଞ୍ଚରେ ଅତି ସୁନ୍ଦର ଭାବରେ ସୁନେଲି ରଙ୍ଗ ହେବା ପର୍ଯ୍ୟନ୍ତ ଭାଜି ନେଲି। ଭାଜି ସାରିବା ପରେ ସେଗୁଡ଼ିକୁ ଏକ ପ୍ଲେଟ୍ରେ କାଢ଼ି ଅଲଗା ରଖିଦେଲି। ବର୍ତ୍ତମାନ ଆଉଥରେ କଡ଼ାଇକୁ ଗରମ କରି ସେଥିରେ ତେଲ ପକାଇ ଗୋଟା ମସଲା ଫୁଟାନ୍ତୁ। ତାପରେ ପ୍ରସ୍ତୁତ କରି ରଖାଯାଇଥିବା ଅଦା ରସୁଣ ପେଷ୍ଟ, ହଳଦୀ, ଲୁଣ ଏବଂ ଲଙ୍କା ଗୁଣ୍ଡ ପକାଇ ମସଲାଟିକୁ ଭଲ ଭାବେ କଷେଇ ନିଅନ୍ତୁ। କିଛି ସମୟ ପରେ ସେଥିରେ ଟମାଟୋ ଦେଇ ମସଲାଟିକୁ ଆଉଥରେ ଭଲ ଭାବରେ କଷେଇ ନିଅନ୍ତୁ। ମସଲା ଭଲ ଭାବେ କଷି ହୋଇଗଲେ ଆବଶ୍ୟକ ଅନୁସାରେ ପାଣି ଦେଇ ଗ୍ରେଭି ପ୍ରସ୍ତୁତ କରନ୍ତୁ। ତାପରେ ପୂର୍ବରୁ ଭାଜି ରଖିଥିବା ଓଭାଲ ଆକାର ଗୋଲ ଗୁଡ଼ିକୁ ଦେଇ 2-3 ମିନିଟ୍ ଫୁଟାନ୍ତୁ। ସେଥିରେ ଚିକେନ୍ ମସଲା ଏବଂ ସବା ଶେଷରେ ଟିକେ ଡାଲଚିନି, ଗୁଜୁରାତି ଗୁଣ୍ଡ ପକାଇ ମିଶାଇ ଦିଅନ୍ତୁ। ବାସ୍, ପ୍ରସ୍ତୁତ ହେଇଗଲା ନନ୍ଭେଜ୍ ଭଳି ଦେଖାଯାଉଥିବା ସ୍ୱାଦିଷ୍ଟ ଭେଜ୍ ଏଗ୍ କରି। ଥରେ ନିଶ୍ଚୟ ଘରେ ବନାନ୍ତୁ, ସ୍ୱାଦ ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ଫଲୋ କରିବାକୁ ଜମା ବି ଭୁଲିବେନି।